ବିଜେପି କାର୍ଯ୍ୟକର୍ତ୍ତା ବୁଲିବେ ନାହିଁ ମନ୍ତ୍ରୀମାନେ ଯେଉଁମାନେ ନବଦାସ ଭଳିଆ ମନ୍ତ୍ରୀ ଯେ ପାଇକମାଲ ବ୍ଲକ ଦାୟିତ୍ୱରେ ଅଛନ୍ତି ଟୁକୁନି ସାହୁ ଯେ ମନ୍ତ୍ରୀ ସେଇଠି ବସିଛନ୍ତି ନିରଞ୍ଜନ ପୂଜାରୀ ଯେ ଅଛନ୍ତି ମନ୍ତ୍ରୀ ରାଜୁ ଢୁଲକିଆ ଏମାନେ ଗୁପ୍ତ ବୈଠକ ଚଲାଇଛନ୍ତି ଗୁପ୍ତ ବୈଠକ ଚଲାଇକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ଆକ୍ରମଣ କରୁଛନ୍ତି ଗତକାଲି ଜର୍ଜଗଡ଼ ଗାଁରେ ସୁନୀଲ ନାମକ ଜଣେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଘରକୁ ଯାଇକି ଘରକୁ ଭାଙ୍ଗିଦେଲେ ଏବଂ ମନ୍ତ୍ରୀ ନବ ଦାସ ତାହାକୁ ଏସିଓର୍ଡ କରିକି ପଠାଇଲେ ଯେ ତମେ ଯାଅ ଯାହା ହେଲେ ମୁଁ ଅଛି ବିଜେପି କାର୍ଯ୍ୟକର୍ତ୍ତା କେହି ଘରୁ ବାହାରିବେ ନାହିଁ ସେଇଥିପାଇଁ ପହିଲା ଆକ୍ରମଣ ଜର୍ଜଗଡ଼ ଗାଁରେ ପାଇକମାଲ ଥାନାରେ କଲେ ଏଫ୍ଆଇଆର୍ ଦିଆହେଇଛି ଏଫ୍ଆଇଆର୍ ସେମାନଙ୍କ ବିରୁଦ୍ଧରେ ଲଜ୍ ଅଛି ଜଣେ ପୁଲିସ କନେଷ୍ଟେବୁଲ ବି ଏଥିରେ ସମ୍ପୃକ୍ତ ଅଛନ୍ତି ସରକାରୀ କର୍ମଚାରୀ ସମ୍ପୃକ୍ତ ଅଛନ୍ତି ମାଡ଼ ମାରିକି ଘର ଭାଙ୍ଗିଦେଲେ ପୁଲିସ ତାଙ୍କୁ ଥାନାକୁ ଡକାଇ ଛାଡ଼ିଦେଇଛି ମନ୍ତ୍ରୀଙ୍କର ପ୍ରେସରରେ ଏବଂ ସେମାନେ ଯୋଜନା ଚଲାଇଛନ୍ତି ଯେହେତୁ ଲୋକେ ଆଗ୍ରହ କରୁଛନ୍ତି ଉତ୍ସାହ ଅଛି ସେମାନେ ଭୟଭୀତ ସେମାନେ ଚିନ୍ତାଗ୍ରସ୍ତ ଏ ଜନମତକୁ କିଭଳି ରୋକାଯାଇପାରିବ ଶେଷ ଅସ୍ତ୍ର ତାଙ୍କ ପାଖରେ ଯାହା ଅସ୍ତ୍ର ଥିଲା ପ୍ରୟୋଗ ସାରିଲେ ତା ସତ୍ତ୍ୱେ ବି ଜନମତକୁ ପରିବର୍ତ୍ତନ କରିବା ପାଇଁ ସେମାନେ ଏପର୍ଯ୍ୟନ୍ତ ସକ୍ଷମ ହେଉନାହାନ୍ତି ଶେଷ ଅସ୍ତ୍ର ତାଙ୍କର ଆତଙ୍କରାଜ ଗୁଣ୍ଡାରାଜ ମାରପିଟ ବିଜୁ ଜନତା ଦଳ ସେ କାମ ଆରମ୍ଭ କରିଛି ମୋ ଉପରେ ବି ଆକ୍ରମଣ କରିବାରେ ମାନେ ଯୋଜନା କରିଥିଲେ ଗତକାଲି ପଥରେଲ ଗାଁରେ ଗୋଟିଏ ସଭାରେ ବିଜୁ ଜନତା ଦଳର ସେଇଠି ନବ ଦାସ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ସେ କିଛି ଲୋକଙ୍କୁ ନିର୍ଦ୍ଦେଶ ଦେଇଥିଲେ ଖବର ଆସିଲା ଯେ ନବ ଦାସର ଲୋକେ ଗଣ୍ଡଗୋଳ କରିବେ ମାରପିଟ କରିବେ ପଥରେଲ ଗାଁରେ ସମାବେଶ ଚାଲିଥିଲା ହଜାରେ ଲୋକେ ଖଣ୍ଡେ ଗାଁରେ ଥିଲେ ସଭା ସମାପ୍ତ ହେଲା ପରେ ମାଇକ୍ ଛଡ଼ାଇକି ଟେଣ୍ଟକୁ ଭାଙ୍ଗିବା କାର୍ଯ୍ୟ ଭାଙ୍ଗିବା କାମ ବିଜୁ ଜନତା ଦଳର ସେଠି ସେ ଯେ ସମିତି ସଭ୍ୟ ପ୍ରାର୍ଥୀ ସେମାନେ ତାଙ୍କ ଗଣ୍ଡଗୋଳ କାମ କଲେ ମୋ ଉପରେ ବି ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ ଲୋକେ ମୋତେ ସୁରକ୍ଷା ଦେଲେ କାହିଁକି ଆକ୍ରମଣ କରୁଛନ୍ତି ଏମାନେ ଗଣତନ୍ତ୍ରରେ ରାଜନୈତିକ ଦଳ ତାଙ୍କର ଯେତିକି ଅଧିକାର ଅଛି ଆମର ବି ଅଧିକାର ଅଛି ଲୋକଙ୍କର ଅଧିକାର ଅଛି ରାଜନୈତିକ ଦଳ ହିସାବରେ ଯିଏ ଯାହାକୁ ସମର୍ଥନ କରିବ ମନ୍ତ୍ରୀମାନେ ଏଠି ବସିଛନ୍ତି ପୋଲିସକୁ ଲଗାଉଛନ୍ତି କାହିଁକି ଆକ୍ରମଣ କରିବା ପାଇଁ ମାରପିଟ କରିବା ପାଇଁ କାଲି ପଥରେଲରେ ମୋ ଉପରେ ବି ଆକ୍ରମଣ କରିଥାନ୍ତେ ଆମ ଦୁଇ ତିନି ଲୋକ ବାଡ଼େଇଲେ ଏବଂ ସେମାନେ ଟଙ୍କା ଘୋଷଣା କରିଛନ୍ତି ପ୍ରଦୀପ ପୁରୋହିତ ଯେଉଁ ଗାଁକୁ ଯିବ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକର୍ତ୍ତା ତାକୁ ଆକ୍ରମଣ କରିବ ମାରପିଟ କରିବ ଗଣ୍ଡଗୋଳ କରିବ ଲକ୍ଷେ ଟଙ୍କା ପୁରସ୍କାର ତାଙ୍କ ଗୁପ୍ତ ବୈଠକରେ ଏକଥା ମଧ୍ୟ ସେମାନେ ଘୋଷଣା କରିସାରିଛନ୍ତି ଏଭଳି ଆକ୍ରମଣ ମୋ ପ୍ରତି ଭାରତୀୟ ଜନତା ପାର୍ଟିର ଯେଉଁ ଶତାଧିକ କାର୍ଯ୍ୟକର୍ତ୍ତା ଯେଉଁମାନେ ମୋ ସହ ସାମିଲ ହୋଇଛନ୍ତି ପୋଲିସ ଲଗାଇକି ଗୁଣ୍ଡାରାଜ ଆତଙ୍କରାଜ ମାରପିଟ ଯେଭଳି କରୁଛନ୍ତି ମୋ ମନରେ ବି କଷ୍ଟ ଅଛି ମୁଁ ବି ଦୁଃଖ ପ୍ରକାଶ କରୁଛି ସେ କାର୍ଯ୍ୟକର୍ତ୍ତାମାନଙ୍କୁ ଏମାନେ ଯେଭଳି ଭାବରେ ମାରପିଟ କରୁଛନ୍ତି ଆକ୍ରମଣ କରୁଛନ୍ତି ଏବଂ ପୋଲିସକୁ ମୁଁ ଅନୁରୋଧ କରୁଛି ଆହ୍ୱାନ କରୁଛି ଯେ ପୋଲିସ ନିରପେକ୍ଷ ରହୁ ପୋଲିସର ଭୂମିକା ନିରପେକ୍ଷ ହେବା ଆବଶ୍ୟକତା ଗଣତନ୍ତ୍ରରେ ପୋଲିସ ବିଜୁ ଜନତା ଦଳର ହାତ ବାରି ଶୋଇକି ପୋଲିସ ବିଜୁ ଜନତା ଦଳର ଲୋକଙ୍କୁ ସୁରକ୍ଷା ଦେଲେ ଏ ବିଶୃଙ୍ଖଳା ଆଗାମୀ ଦିନରେ ଅଧିକ ବଢ଼ିବ ନବ ଦାସ ଟୁକୁନି ସାହୁ ନିରଞ୍ଜନ ପୂଜାରୀ କାହିଁକି ପଦ୍ମପୁର ଆସିଛନ୍ତି ରାଜୁ ଢୁଲକିଆ କାହିଁକି ଆସିଛନ୍ତି ନିର୍ବାଚନ ପ୍ରଚାର କରିବା ପାଇଁ କି ଆତଙ୍କରାଜ ସୃଷ୍ଟି କରିବା ପାଇଁ ମୁଁ ଏ ଘଟଣାକୁ ନିନ୍ଦା କରୁଛି ଜନସାଧାରଣ ଏହାର ବିଚାର କରିବେ ପଦ୍ମପୁରର ବାସୀ ଏ ଘଟଣାର ବିଚାର କରିବେ ପଦ୍ମପୁର ଲୋକେ ନିଷ୍ପତ୍ତି ନେବେ ବିଜୁ ଜନତା ଦଳ ଯେଉଁ କାମ କରିଛି କାଲି ପଥରେଲ ଗାଁରେ ବିଜୁ ଜନତା ଦଳର କିଛି ଲୋକ ମାଇକ୍ ଛଡ଼ାଇକି ଆମ ଟେଣ୍ଟକୁ ଭାଙ୍ଗିଦେଲେ ମୁଁ ଉପସ୍ଥିତ ଥିଲି ମୋତେ ଆଠ ଦଶ ଜଣ ଆକ୍ରମଣ କରିବାକୁ ଆସିଥିଲେ ଗାଁବାଲା ସୁରକ୍ଷା ନ ଦେଇଥିଲେ ବୋଧେ କାଲି ଆକ୍ରମଣ ହୋଇଥାନ୍ତା ମୋ ଉପରେ ଗାଁବାଲା ହଜାର ସଂଖ୍ୟାରେ ଥିଲେ ସେମାନେ ସୁରକ୍ଷା ଦେଲେ ପଥରେଲ ଗାଁ ଅଛି ପାଇକମାଲ ଥାନାରେ ବିଜୁ ଜନତା ଦଳର ସେଇଠି ନବ ଦାସ ଦାୟିତ୍ୱରେ ଅଛନ୍ତି ତାଙ୍କ ଲୋକେ ଯେଉଁମାନେ ଅଛନ୍ତି ସେ ଲୋକଙ୍କୁ ଲଗାଇଥିଲେ ଆଗରୁ ମୋ ଯିବା ଆଗରୁ ଦୁଇ ଘଣ୍ଟା ଆଗରୁ ମିଟିଂ କରିକି ସେମାନେ ଆସିଥିଲେ ଏବଂ କହିଥିଲେ ଯେ ମିଟିଂ କରିଦେବନି ଆକ୍ରମଣ କରିବା ପାଇଁ କହିଥିଲେ ଭାଗ୍ୟ ଭଲ ଲୋକେ ଯଦି ସହଯୋଗ ଆଗରେ ସାମ୍ନାରେ ଠିଆ ନ ହୋଇଥାନ୍ତେ ବୋଧେ ମୋତେ ଆକ୍ରମଣ କରିକିରି କାଲି କ'ଣ ଗୋଟେ ଅଘଟଣ ଘଟାଇଥାନ୍ତେ
ना मुझे एफआईआर देनी आज से गाँव मीट चली गाँव आम कार्यकर्ता आसिक आज एफआईआर दे थाना रे। नव दास टुकुनी साहू राजू ढुलकिया निरंजन पुजारी एमाने ही एठी आतंकराज चली। सुशांत सिंह जे भटली विधायक एमाने गुंडा बदमाश लोक धरिकी आसी आक्रमण करने भयभीत आतंकराज करने जदि प्रकृत में 22 वर्ष भितर बहुत काम एमाने कले जदि साहस अच्छी हिम्मत अच्छी ताहले कहंतु लोकंकु द्वार को जानतु कहंतु 22 वर्ष भितर ओडिसा रे बहुत विकास हला आमे।